21 ଦିନ ଆଜି ଅନଶନ ପହଞ୍ଚିଲା, କ'ଣ କହିବେ? ଦେଖନ୍ତୁ, ଜୁଲାଇ 23ରେ ଆମେ ଆରମ୍ଭ କରିଥିଲୁ ଅନଶନ ଏବଂ ରିଲେ ହଙ୍ଗର ଷ୍ଟ୍ରାଇକ୍। ଆଜି 21ତମ ଦିନରେ ପହଞ୍ଚିଛି। ଆମେ ପ୍ରାୟ ଏ ଆମର ଯେଉଁ ଦାବି, ଭଦ୍ରକ ଜିଲ୍ଲା ବିକାଶ ପରିଷଦ, ଭଦ୍ରକ ଜିଲ୍ଲା ଟିପର, ଡମ୍ପର, ଟ୍ରକ୍ ମାଲିକ ସଂଘ, ବିଶ୍ୱକର୍ମା ଟ୍ରକ୍ ମାଲିକ ସଂଘ, ଆମେ ମିଳିତ ଭାବରେ କରୁଛୁ। ଏ ଦାବି ସମ୍ପର୍କରେ ଭଦ୍ରକର ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲାର ନେତୃମଣ୍ଡଳୀ, ପ୍ରେସ୍ ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ଜାଣିସାରିଛନ୍ତି ଯେ ଆମେ ଅତି ସିମ୍ପଲ୍ କଥା କହୁଛୁ ଯେ ଧାମରା ପୋର୍ଟର ଭବିଷ୍ୟତ ଅଛି। ଧାମରା ପୋର୍ଟ ଏକ ଭିତ୍ତିଭୂମି ଶିଳ୍ପ। ଭିତ୍ତିଭୂମି ଶିଳ୍ପର ଉନ୍ନତି ହେଲେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଭଦ୍ରକକୁ ଆସିବ ଏବଂ ଭଦ୍ରକରେ 16-17 ଲକ୍ଷ ଲୋକ ବସବାସ କରୁଛନ୍ତି। ଭଦ୍ରକରେ ସାତଟି ବ୍ଲକ। ଏ ସବୁର କାଲକୁଲେସନରେ ଯଦି ଧାମରା ପୋର୍ଟରେ ଯଦି ବ୍ୟବସାୟିକ ଏବଂ ରୋଜଗାର ଭିତ୍ତିକ ଉନ୍ନତି ହୁଏ ବା ରିସୋର୍ସେସ୍ ଆସେ, ତାହେଲେ ତା ଉପରେ ଅଧିକାର ଭଦ୍ରକର ସବୁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର। କିନ୍ତୁ ସ୍ଥଳ ବିଶେଷରେ ଆମେ ଦେଖୁଛୁ ଯେ ସେଇ ପାଖ ଆଖ ଅଞ୍ଚଳର ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ସବୁଥିରେ ସେମାନେ ତ ନ୍ୟାଚୁରାଲି ନିଶ୍ଚିତ ଭାବରେ ବିଦ୍ରୋହର ମନୋଭାବ ଅଲଗା ଅଞ୍ଚଳର ଯୋଗ୍ୟତା ସମ୍ପନ୍ନ ଲୋକମାନଙ୍କ ମନ ଭିତରେ ଆସିବ। ତେଣୁକରି ଆମେ ଯେଉଁ ସଂଘ କରିଛୁ, ସେ ସଂଘ ପରିବହନରେ ବର୍ତ୍ତମାନ ଧାମରା ପୋର୍ଟ 60ଟି ଟ୍ରିପ୍ ପାଇଁ ଯାହା ଆରେଞ୍ଜମେଣ୍ଟ 2023ରେ କରିଥିଲା, ସେ 60ଟି ଟ୍ରିପ୍ ବଢ଼ିକି 400 ଟ୍ରିପ୍ରେ ପହଞ୍ଚିଲାଣି। ତ 60ଟି ଟ୍ରିପ୍ରେ ଯଦି ଧାମରା ସ୍ଥିତ, ଧାମରା ଉପରେ, ସେଇ ଜାଗା ଉପରେ ଯେଉଁ ଦୁଇଟି ଅର୍ଗାନାଇଜେସନ୍ ଅଛି, ଯଦି ସେମାନେ 30 ଟ୍ରିପ୍ ପାଉଥିଲେ, ତାହେଲେ କ'ଣ ସେମାନେ 400 ଟ୍ରିପ୍ରେ ବି ତା'ର ଅଧା ପାଇବେ? ତ ଅଲଗା ତାହେଲେ ଜିଲ୍ଲାର ଯେଉଁ ଲକ୍ଷ ଲକ୍ଷ ଲୋକ ଅଲଗା ଅଛନ୍ତି, ସେମାନେ ରୋଜଗାରକ୍ଷମ ହେବା ପାଇଁ ଧାମରା ପୋର୍ଟକୁ ଯେଉଁ ଅକୁଣ୍ଠ ସମର୍ଥନ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାରର ରୁଲ୍ସ, ରେଗୁଲେସନ୍ସ, ନର୍ମସକୁ ମାନିକି ପିପିପି ମୋଡ଼ରେ ଯେଉଁ ଏ ପୋର୍ଟ ତିଆରି ହେଇଛି, ଏଠି ଭଦ୍ରକ ବି 600 ଏକର ପାଖାପାଖି ଜମି ଦେଇଛି, ଚାନ୍ଦବାଲି ବି ଆପଣଙ୍କର 900 କେତେ ଏକର ଦେଇଛି, ତାପରେ ତିହିଡ଼ି ବି ସେଇଭଳିଆ ପାଖାପାଖି 600 ଏକର ଜମି ଦେଇଛି। ତେଣୁକରି ଏ ପ୍ରକାର ସବୁ ପ୍ରକାରର ସମସ୍ତେ ସହଭାଗିତାରେ ସାମିଲ ହେଇସାରିଲା ପରେ ସମସ୍ତଙ୍କୁ କାହିଁକି ତାର ଫଳଟା ମିଳିବ ନାହିଁ? କାହିଁକି ଗୋଟିଏ ଜାଗାର, ନିର୍ଦ୍ଦିଷ୍ଟ ଜାଗାର ଅଞ୍ଚଳର ଲୋକମାନଙ୍କୁ କାହିଁକି ସେ ଫଳଟା ମିଳିବ? ଗୋଟେ ଭିତ୍ତିଭୂମି ଇଣ୍ଡଷ୍ଟ୍ରିର ଯେତେବେଳେ ଡେଭଲପମେଣ୍ଟ ହୁଏ, ସେତେବେଳେ ବହୁ ଲୋକ ଏଥିରେ ଲାଭାନ୍ୱିତ ହୁଅନ୍ତି। ତେଣୁକରି ଜିଲ୍ଲାବାସୀ ହିସାବରେ ଆମର ଯାହା ଦାବି ରଖିଛୁ, ତାହା ନୀତି ଉପରେ ଆଦର୍ଶ, ଭାରତର ସମ୍ବିଧାନ ଉପରେ ପର୍ଯ୍ୟବେସିତ। ସମାନ ସୁବିଧା, ସୁଯୋଗ, ଅଧିକାର, ରୋଜଗାର ଉପରେ ହେଉ କିମ୍ବା ଆପଣଙ୍କର ପରିବହନରେ ହେଉ, ଯେକୌଣସି ପ୍ରକାରର କର୍ପୋରେଟ୍ ହାଉସ୍ରୁ ସାଧାରଣ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେକୌଣସି ପ୍ରକାରର ରିସୋର୍ସେସ୍ ଆଭେଲେବଲ୍ ହେଇଛି। ପ୍ରଧାନମନ୍ତ୍ରୀ ତ ସେଇ କଥା କହୁଛନ୍ତି। ପ୍ରଧାନମନ୍ତ୍ରୀକି ଯେତେବେଳେ ବେରୋଜଗାରୀ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଲେ ରୋଜଗାରକ୍ଷମ ହୁଏ ତା ମାନେ ନାହିଁ। କର୍ପୋରେଟ୍ ସେକ୍ଟରରେ direct employment, indirect employment, corporate social responsibility, corporate ସେକ୍ଟରର ବହୁବିଧ ବେନିଫିଟ୍ ସବୁ ପୁରା ସମସ୍ତେ, ସାଧାରଣ ନାଗରିକ ପାଖରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଏଥିରେ ନିୟୋଜିତ ହେବେ, ଯେଉଁମାନେ ଏ ଜାଗାରେ ରହିବେ, ଯେଉଁମାନେ ପାଖ ଆଖରେ ରହିବେ, ଯେଉଁମାନେ ଜିଲ୍ଲାବାସୀ ଥିବେ, ଯେଉଁମାନେ ରାଜ୍ୟବାସୀ ଥିବେ, ସମସ୍ତଙ୍କୁ ଏ ସୁବିଧା ସୁଯୋଗ। କାହିଁକି ଆପଣ ଜାଣିଛନ୍ତି ଯେ ଏକବିଂଶ ଶତାବ୍ଦୀରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଲା ରୋଜଗାର। ଆପଣ ଯଦି ରୋଜଗାରକ୍ଷମ ଥିବେ, ତାହେଲେ ଆପଣଙ୍କୁ ସବୁ ଜିନିଷ ଭଲ ଲାଗିବ। ଯଦି ଆପଣ ଦେଖୁଥିବେ ଯେ ରିଜିଓନାଲ୍ ଇକୋନୋମିକ୍ ଡିସ୍ପାରିଟିକୁ ପ୍ରୋତ୍ସାହନ ମିଳୁଛି ବା ଆଞ୍ଚଳିକ ଅର୍ଥନୈତିକ ବୈଷମ୍ୟତାକୁ ପ୍ରୋତ୍ସାହନ ମିଳୁଛି, ଭଦ୍ରକର ସାତଟି ବ୍ଲକକୁ ଛାଡ଼ିଦେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଦୁଃଖିତ ହେବେ ମଧ୍ୟ ଜାଣିକି ଯେ ଚାନ୍ଦବାଲିରେ ଧାମରା ପୋର୍ଟର ସ୍ଥାପନା କରାଯାଇଛି, କିନ୍ତୁ ମନ୍ତେଇ ନଦୀର ଡାହାଣ ପାର୍ଶ୍ୱରେ ଥିବା 33ଟି ପଞ୍ଚାୟତର କୌଣସି ଲୋକ ଧାମରା ପୋର୍ଟରେ ନା ପରିବହନରେ, ନା ରୋଜଗାରରେ, ନା ବ୍ୟବସାୟରେ ନିୟୋଜିତ ହେଇଛନ୍ତି। ତେଣୁକରି ଯାହା ଜଣାପଡ଼ୁଛି, ଏଟା ପୁରା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି। ଜିଲ୍ଲା ପ୍ରଶାସନ, ନୂତନ ଜିଲ୍ଲାପାଳ ଯିଏ ଆସିକି ଜଏନ୍ କରିଛନ୍ତି, ସେ ବି ମଧ୍ୟ ଉପଲବ୍ଧି କରିଛନ୍ତି ଏବଂ ଏହାର ଗୋଟେ ଆପୋଷ ସମାଧାନ, ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ, ଗୋଟେ କ'ଣ କୁହାଯିବ, ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କର ଏଗ୍ରିମେଣ୍ଟରେ ଗୋଟେ ସମାଧାନ ଏହା କରିବା ପାଇଁ ସମସ୍ତେ ଜିଲ୍ଲା ପ୍ରଶାସନର ଲୋକମାନେ ଚିନ୍ତା କରିଛନ୍ତି ଏବଂ ଆମକୁ ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଇନ୍ ସର୍ଟ ଫ୍ୟୁଚର୍ ସେମାନେ ଏହାର ଗୋଟେ ସମାଧାନ, ସ୍ଥାୟୀ ସମାଧାନ ଆଣିବା ପାଇଁ ପ୍ରସ୍ତୁତ।